ଟୁ ଉପରେ ଆପଣ ମାନେ ମୁହଁ ବନ୍ଦ କାହିଁକି କରୁଛନ୍ତି? I love you two ଗୋଟେ ବହୁତ ଭଲ ସିନେମା, ଆଉ ଯେଉଁମାନେ ଦେଖିଛନ୍ତି ତ ବହୁତ ଭଲ ବୋଲି କହୁଛନ୍ତି, ଆଉ ବର୍ତ୍ତମାନ ତ ହଲ୍ରେ ଚାଲିଛି। ଟିକେ ଭଲ, ବେଶୀ ଭଲ କହିଦେଲେ। ସମସ୍ତଙ୍କର ଅଧିକାର ଅଛି କିଛି କହିବା ପାଇଁ, ଗୋଟେ ଫିଲ୍ମରେ ରିମାର୍କ ଦେବା ପାଇଁ। ଆଉ ଯଦି ସିଏ କିଛି କହିଛନ୍ତି, ସେ କିଛି ଅନୁଭବ କରିଥିବେ, ସେ କହିଥିବେ। ସମସ୍ତଙ୍କର ଅଛି, କି ଭଲ କହୁଛି କି ଖରାପ କହୁଛି। ସିନେମା ମାତ୍ରକେ ହିଁ ସେୟା, କେଉଁଟା ଗୋଟେ କାହାକୁ ସବୁ ଗୋଟେ ସିନେମା ସମସ୍ତଙ୍କୁ ଭଲ ଲାଗିବ ବୋଲି କିଛି ମାନେ ନାହିଁ। ଫିଲ୍ମ ଭଲ ହେବ, ଖରାପ ହେବ, ଏମିତି ଚାଲିବ। ଆଉ ପ୍ରତ୍ୟେକ ସିନେମା ଗୋଟେ ଗୋଟେ ଲେସନ୍। ସାମ୍ନାକୁ ଆସିବା ଦରକାର ପଡ଼ିଲେ ଆସିବା, ଦରକାର ହେଇନି ବର୍ତ୍ତମାନ। ସମସ୍ତେ ସାମ୍ନାକୁ ଆସିବା ବହୁତ ଭିଡ଼ାଭିଡ଼ି, ଆମେ ପଛରେ ରହିଯାଉଛୁ। ତେଣୁ ସମସ୍ତେ ମୁହଁ ଦେଖେଇ ସାରନ୍ତୁ, ତାପରେ ମୋ ପାଖକୁ ଆସିଲ। ତମେ କ'ଣ ମୋତେ ପଚାର? ତମ ସମସ୍ତଙ୍କର ସରିଗଲା ପରେ ମୋତେ ଆସି ପଚାରୁଛ। ତମେ ତ ସବୁ ଷ୍ଟାର ମାନଙ୍କ ପାଖକୁ। ତେଣୁକରି ହଁ, ଯେତେବେଳେ ଦରକାର ପଡ଼େ, ସେ ପ୍ରଡକ୍ସନ୍ ହାଉସ୍ର ଡିସିସନ୍ ଥିଲା, ମୋର ନଥିଲା। ତେଣୁ ପ୍ରଡକ୍ସନ୍ ହାଉସ୍ ଡିସିସନ୍ ନେଇଥିଲା ଯେ ହିରୋ ଯାହାକୁ ନେଇଛନ୍ତି ସେ ତାକୁ ଏଷ୍ଟାବ୍ଲିଶ୍ କରିବେନି କି ଇଏ କରିବେନି। ତାପରେ ରିଲିଜ୍ ରିଲିଜ୍ ଆଗରୁ ସେମାନେ ତାଙ୍କୁ ଧୀରେ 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 ଯେମିତି ନୂଆ ହିରୋକୁ ଇଏ କରାଯାଏ, ତାକୁ ପ୍ରମୋଟ୍ କରିବେ। କେତେ ଦୂର ସେ କରିଛନ୍ତି ମୁଁ ତ କହିପାରିବିନି, ଆପଣମାନେ ବେଟର୍ କହିପାରିବେ। କିନ୍ତୁ ଜଣେ ନୂଆ ହିରୋଙ୍କୁ ନିର୍ଦ୍ଦେଶନା ଦେବାରେ କେତେ କଷ୍ଟ ହେଇଥିଲା? ନ୍ୟାଚୁରାଲି ଗୋଟେ ନୂଆ ହିରୋ ଜଣେ କଲେ ତ ଟିକେ ଡିଫିକଲ୍ଟ ହେବ, କିନ୍ତୁ ସେ ହିରୋ ଯେଉଁ ଆଦିତ୍ୟ, ତାଙ୍କ ପରେ ବହୁତ ପ୍ରତିଭା ରହିଛି ଏବଂ ସେ ପିଲା ଆଗକୁ ଯିବ ବୋଲି ମୋତେ ଲାଗୁଛି। ଦେଖନ୍ତୁ, ସମୟ କହିବ କ'ଣ ହେଉଛି। ସୁଧାଂଶୁ ଭାଇ, ଗୋଟେ ଚର୍ଚ୍ଚା ହେଉଛି, ଆପଣ ଦେଖିଥିବେ ବିଗତ ଦିନରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଟୁଟୁ ନାୟକ ଯେଉଁଭଳି ଭାବରେ ହଇରାଣ ହରକତ କରିଥିଲେ ସିନେମା ପ୍ରିମିୟରରେ, ପୁଣି ବର୍ତ୍ତମାନ ଦେଖିବେ ଦିନେ 2 ଦିନ ତଳେ ମଧ୍ୟ ସିନେମା ପ୍ରିମିୟରରେ, ମୁଁ ଜାଣିନି, କହିପାରିବି? ଆପଣ ତ ଜାଣିଥିବେ, ଗଣମାଧ୍ୟମରେ ଖବର ପ୍ରସାରିତ ହେଇଥିଲା। କୋଉଟା? ପୂର୍ବରୁ ଜଣେ ମହିଳା ସାମ୍ବାଦିକଙ୍କୁ ସେ ହଁ ହଁ, ସେଇଟା ଯେଉଁ ଘଟଣା, ହଁ ହଁ। ବର୍ତ୍ତମାନ 2 ଦିନ ତଳେ ଜଣେ ସାମ୍ବାଦିକଙ୍କୁ ଫୋନ୍ ମାଧ୍ୟମରେ ଗୋଟେ ଧମକପୂର୍ଣ୍ଣ ଦେଇଛନ୍ତି, ଧମକପୂର୍ଣ୍ଣ କଥାବାର୍ତ୍ତା ୟୁଜ୍ କରୁଛନ୍ତି। କ'ଣ କହିବେ? ସେଇ ସବୁବେଳେ କଣ୍ଟ୍ରୋଭର୍ସି ମଧ୍ୟ ଆସୁଛନ୍ତି, ସେଇ ଚର୍ଚ୍ଚା, ସେଇ ସିନେମା। ଜଣେ ଜଣେ କଣ୍ଟ୍ରୋଭର୍ସି ଭଲ ଲାଗେ, ସେ ତାଙ୍କୁ ବୋଧେ ଭଲ ଲାଗୁଥିବ। ଯିଏ ଭଲ, ଯାହାକୁ ଭଲ ପାଉଥିବ, ଭଲ ଲାଗୁଥିବ, ସେ ବି କଣ୍ଟ୍ରୋଭର୍ସି କରିବ, କ'ଣ ଅସୁବିଧା ଅଛି? କଣ୍ଟ୍ରୋଭର୍ସି ତ ଆଜିକାଲି ଭଲ। ମୋତେ ମାଇଲେଜ୍ ମିଳେନି, ମୁଁ ସେଇଥିପାଇଁ ଆସୁନି କଣ୍ଟ୍ରୋଭର୍ସି। ସେ ମୋତେ ଦରକାର ନାହିଁ ଆକ୍ଚୁଆଲି, ଯାହାକୁ ଦରକାର ସେମାନେ ଆସୁଛନ୍ତି। ସମସ୍ତେ କହୁଛନ୍ତି କି ଟୁଟୁ ଭାଇ ହୃଦୟରୁ ଭଲ, କିନ୍ତୁ ବଚନ ଟିକେ ଏପଟ ସେପଟ ହେଇଯାଏ। ତାଙ୍କ ହୃଦୟ କଥା ତାଙ୍କ ସ୍ତ୍ରୀ ବେଟର୍ କହିପାରିବେ। ମୁଁ ତାଙ୍କୁ ଫିଲ୍ମ କରୁଥିଲି, ମୁଁ ତାଙ୍କ ହୃଦୟକୁ ଦେଖିନି। ମୁଁ ପ୍ରଫେସନାଲି, ଆଜ୍ ଏ ପ୍ରଫେସନାଲ ସମସ୍ତଙ୍କ ସହିତ କାମ କରେ। ମୋର କାହା ସହିତ କିଛି ପର୍ସନାଲ ରିଲେସନ୍ ରଖିବାକୁ ମୁଁ ଚାହେଁନି କି ମୋର ଇଚ୍ଛା ନାହିଁ। ବାସ୍ତବରେ ଆପଣ ତାଙ୍କ ପାଖରୁ କାମ ପାଇଛନ୍ତି ବୋଲି ଚୁପ୍ ରହିଥିଲେ ନା ସିନେମା ବି ଆପଣ ଫୋର୍ସ କରିଥିଲେ ଚୁପ୍ ରହିଲେ ହିଁ ଭଲ ସିନେମା ହିଟ୍ ହେବ? ମୁଁ ତ କାମ କରି ଦୟାକରି ସେ ଦେଇଛନ୍ତି। ମୋତେ ଫିଲ୍ମର ବହୁତ ଅଫର୍ ଅଛି, ଆଉ ତେଣୁକରି ମୋତେ ଗୋଟେ ଫିଲ୍ମ ମିଳିଲା, ମୁଁ କଲି। କହିଲେ ଯେ ମନୋଜ ମିଶ୍ର ମୋ ପାଖକୁ ଆସି କାମ ମାଗୁଥିଲେ ଗୋଡ଼ ତଳେ ପଡ଼ିକି, ସେମିତି ମାନେ? ମୁଁ କାହା ପାଖକୁ ଯାଇନି। ମୁଁ କାହା ପାଖକୁ ଆଜି ପର୍ଯ୍ୟନ୍ତ, ମୁଁ ଆଜି ପର୍ଯ୍ୟନ୍ତ କାହା ପାଖକୁ କାମ ପାଇଁ ଯାଇନି। ଆଉ ତାଙ୍କର ଦରକାର ଥିଲା, ସିଏ ଫୋନ୍ କରିଥିଲେ, ମୁଁ ଫିଲ୍ମ କରିଥିଲି। ଫିଲ୍ମ ବି ବହୁତ ଭଲ ହେଇଥିଲା, ଆଉ ଯାହା ଦରକାର ଫିଲ୍ମ ପାଇଁ ସେ ଯୋଗାଇ ଦେଇଥିଲେ। ଭଲ ଫିଲ୍ମ କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ସକ୍ସେସ୍ ମଧ୍ୟ ହେଇଯାଇଥିଲା, କିନ୍ତୁ ଯେଉଁ ଭାବରେ ରିଲିଜ୍ ହେବା କଥା ସେଇଟା ହେଇପାରିଲାନି। ଲାଗୁଛି କି ଏଇଟା ଗୋଟେ ସଠିକ୍ ସମୟ ନଥିଲା ଟିକେ ଦଶହରା ମାର୍କେଟରେ ଆସିଥାନ୍ତା? ନା ନା, ଦଶହରା ହଉ କି ଗଣେଶ ପୂଜା ହଉ, ରିଲିଜ୍ର ସଠିକ୍ ହେଲାନି। ଯେତିକି ହଲ୍ ପାଇବା କଥା କିମ୍ବା ଯେତିକି ଗୋଟେ ଫିଲ୍ମ କି ଜଷ୍ଟିସ୍ ମିଳିବା କଥା, ସେମିତି କିଛି ଘଟିଲାନି। କାହାର ସେଇଟା ଦୋଷ ତ ମୁଁ କହିବା ଠିକ୍ ହେବନି, କିନ୍ତୁ ଯାହା ବି ହଉ ସେଇଟା ତ ପ୍ରଡକ୍ସନ୍ ହାଉସ୍ ସେଇଟା ଡିସାଇଡ଼୍ କରିବା କଥା କେମିତି ଫିଲ୍ମ ରିଲିଜ୍ ହେବ, କ'ଣ ହେବ। ଆଉ ମୁଁ ତ ଯାଇକି ଆଉ ଡିଷ୍ଟ୍ରିବ୍ୟୁସନ୍ କେଉଁଠି ହଲ୍ ବୁଝିବିନି। ପ୍ରଡକ୍ସନ୍ ହାଉସ୍ ଯାହା ବି କରିପାରିଲାନି, ସେଇଟା ବଡ଼ ଦୁଃଖର କଥା। ଫିଲ୍ମଟା ପହଞ୍ଚି ପାରିଲାନି ବହୁତ ଲୋକଙ୍କ ପାଖରେ। ଭଲ ହେଇଥିଲା, ଗୋଟେ ନୂଆ ହିରୋଙ୍କର ବି ଗୋଟେ କ୍ୟାରିୟର ଥିଲା, ଆଉ କିନ୍ତୁ ଭଲ ହେଇଛି। ଲୋକ ସବୁ ଯେଉଁମାନେ ଦେଖିକି କହୁଛନ୍ତି ଭଲ ହେଇଛି ବୋଲି। ଦର୍ଶକମାନେ କହୁଛନ୍ତି ଯେ ଟୁଟୁ ନାୟକ କହିଲେ ଗୋଟେ ପୂର୍ବ ଇଣ୍ଟରଭ୍ୟୁରେ ଯେ ଯଦି ଓଡ଼ିଆ ସିନେମାରେ ମୌଳିକ କାହାଣୀ ନଥିବ, ମୁଁ ସିନେମା ଇଣ୍ଡଷ୍ଟ୍ରି ଛାଡ଼ିଦେବି। ବାସ୍ତବରେ ସୁଧାଂଶୁ ସାହୁ ବୋଧେ ସେ ସିନେମା କରିଛନ୍ତି, ସେଥିରେ ଆପଣ ଡାଇରେକ୍ସନ୍ ଦେଇଛନ୍ତି, ଆପଣ ବି ସିନେମା ଲାଇନ୍ ଛାଡ଼ିଦେବେ? ମୁଁ ଜାଣିବା ଭିତରେ ମୌଳିକ କାହାଣୀ, ଯଦି ମୋ ଅଜାଣତରେ ସେଇଟା କେଉଁଠି ଆସିଥିବ ମୁଁ କହିପାରିବିନି। ଆପଣ, ମୁଁ କେଉଁଠି ଫିଲ୍ମ ଦେଖିନି, ମୁଁ କୌଣସି ଦେଖିନି। ମୋ ଜାଣିବାରେ ଏଇଟା ମୌଳିକ କାହାଣୀ। 2 ମିନିଟ୍ର 6 ସେକେଣ୍ଡର ଷ୍ଟୋରିକି ଆପଣ 2 ଘଣ୍ଟା 60 ମିନିଟ୍ରେ ଉପସ୍ଥାପନା କରିଛନ୍ତି, 3 ଘଣ୍ଟା ସିନେମାରେ କଳ୍ପନା କରିଛନ୍ତି। 2 ଘଣ୍ଟା 2 ମିନିଟ୍ 6 ସେକେଣ୍ଡର ଗୋଟେ ଷ୍ଟୋରି, କନ୍ନଡ଼ ସିନେମା, ମହୀଶୂର, ଯାହାକି କପି ହେଇଛି ବୋଲି ଦର୍ଶକମାନେ କହୁଛନ୍ତି। ମୁଁ ଜାଣିନି, ମୁଁ ଜାଣିନି, ମୁଁ ଦେଖିନି ଫିଲ୍ମ ସେଇଟା। ସେ ଫିଲ୍ମଟା ଆଭେଲେବୁଲ୍ ନାହିଁ ବି କେଉଁଠି। ମୁଁ ଦେଖିଲି, ମୁଁ ଶୁଣିଲା ପରେ ସେଇଟା ବି କେଉଁଠି ନାହିଁ। ଯଦି କିଏ ଦେଖିକି ଜାଣିପାରୁଥିବ ତାହେଲେ ଭଲ କଥା, ଆଉ ଜାଣିକି କହିପାରିଲେ ଯେ ପ୍ରୁଭ୍ କରିପାରିଲେ ଆହୁରି ବଢ଼ିଆ କଥା। ଏଇଟା ପ୍ରୁଭ୍ ବି ହେବା ଦରକାର। ଆଉ କ'ଣ ହେଉଛି କି ଖାଲି ଗୋଟେ ଫିଲ୍ମ ଯେଉଁଠି ଆସିଗଲା ଏଇଟା କପି ହେଉଛି, ଏଇଟା କପି ହେଉଛି, ଏଇଟା ସମସ୍ତେ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ରିଏଲ୍ ପ୍ରୁଫ୍ ସହିତ କହିବାଟା ବେଟର୍। କାରଣ ବେଳେବେଳେ ଗୋଟେ ରୋଗ ଯେମିତି ହୁଏନି, ଗ୍ରାସ ହେଇଯାଏ ସମସ୍ତଙ୍କୁ, ସେଇଭଳିଆ ଗୋଟେ ଲାଗୁଛି ଯେ କେମିତି ଫିଲ୍ମଟା ଆସୁ ଆସୁ ଏଇଟା କପି, ଏଇଟା ଇଏ, କେମିତି କହିବ? ବର୍ତ୍ତମାନ ସମସ୍ତେ ଅରିଜିନାଲ୍ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ବର୍ତ୍ତମାନ ଯେମିତି ସିଷ୍ଟମ୍ ହେଇଗଲାଣି ଆଉ କପି ହେବା ସମ୍ଭବ ନୁହେଁ। କାରଣ ନେଟଫ୍ଲିକ୍ସ, ଆମାଜନ୍, ୟୁଟ୍ୟୁବ୍ ସମସ୍ତେ ଦେଖିବାର ଏତେ ଅଭ୍ୟସ୍ତ ହେଇଗଲେଣି, ବର୍ତ୍ତମାନ କପି କାହିଁ କରିବେ? ବର୍ତ୍ତମାନ ବହୁତ ଭଲ ଭଲ ରାଇଟର୍ ବାହାରିଲେଣି, ଭଲ ଭଲ ଷ୍ଟୋରି ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତେ ସମସ୍ତଙ୍କ ୱେରେ ଚେଷ୍ଟା କରୁଛନ୍ତି ଓ ଭଲ ମଧ୍ୟ କରୁଛନ୍ତି। ତେଣୁକରି ଭଲ ହେବ। ଏଇ ଯେଉଁ ଫିଲ୍ମ I love you two କଥା କହୁଛନ୍ତି, ସେଥିରେ ବି ବହୁତ ଭଲ ଚେଷ୍ଟା କରାଯାଇଛି, ବହୁତ ଭଲ ରେସ୍ପଣ୍ଡ ଅଛି, ଭଲ ଏଭ୍ରିଥିଙ୍ଗ ଗୁଡ୍, ସବୁ ଭଲ କରିବାକୁ ଚେଷ୍ଟା କରାଯାଇଛି। ଆଉ ମୁଁ ଲାଗୁଛି ତ ଦର୍ଶକ ତ ପସନ୍ଦ କରୁଛନ୍ତି। ଇଏ ଗୋଟେ ନୂଆ ଏକ୍ସପେରିମେଣ୍ଟ ଆମେ ଦେଖିଲୁ ଯେ ପ୍ରଥମ ଥର ଗୋଟେ ପାର୍ଟ 2 ଆସୁଛି, ଆଉ ଯେଉଁ ପାର୍ଟ 1ରୁ ଜଣେ ସୁପରଷ୍ଟାର ହେଇଛି ଆମେ ତାଙ୍କୁ ଡ୍ରପ୍ କରିକି ତାଙ୍କ ଜାଗାରେ ଆଉ ଜଣେ ନୂଆ ହିରୋକୁ ନେଉଛେ ଯିଏକି ପ୍ରଥମ କଥା ହେଉଛି ଯେ ପ୍ରଥମ କଥା ହେଉଛି ଯେ production house I love you 2 ନା କାହିଁକି ଦେଲେ? ଏ ଷ୍ଟୋରିର କ'ଣ କିଛି ସାମଞ୍ଜସ୍ୟ ଅଛି I love you ସହିତ? ଟାଇଟଲ୍ ବି ଅନ୍ୟ କିଛି ଦିଆଯାଇ ପାରିଥାନ୍ତା ଧରନ୍ତୁ। ତେଣୁ ପ୍ରଡକ୍ସନ୍ ହାଉସ୍ କ'ଣ ଭାବିକି ସେଇଟା ଦେଲେ, ଆଉ ସେଇଟା ତାଙ୍କୁ କେତେ ଦୂର ହେଲ୍ପ କଲା କି ଭୁଲ ଅସୁବିଧା କଲା, ସେଇଟା ସେ କହିପାରିବେ ବେଟର୍। ନାଇଁ, ଆପଣ ଏମିତି ସତ କହିଦେଲେ କାଳେ ରାଗ ରଖିବେ ଟୁଟୁ, ସେଥିପାଇଁ ଆପଣ ଟିକେ ମାପିଚୁପି କଥା କହୁଛନ୍ତି। ମାପି ଚୁପି କଥା କହିବାକୁ ପଡ଼ିବ। ଟୁଟୁ ବାବୁଙ୍କ ରାଗ ତ ଛାଡ଼, ତମେ ମାନେ ତ ସବୁ ତଳେ ଯେଉଁ ଟ୍ୟାଗ୍ ଲାଇନ୍ ଦେଉଛ ସେଇଟା ତ ବଢ଼ିଆ ଇଣ୍ଟରେଷ୍ଟିଂ। ଆପଣ ଟିକେ କହୁନାହାନ୍ତି, ଖୋଲା ଖୋଲି ଆଲୋଚନା। ଆଉ ଗୋଟେ କ'ଣ ସବୁବେଳେ ଆଲୋଚନାରେ ଟିକେ ଦୂରେଇ ରୁହନ୍ତି, ଆପଣ ଟିକେ ଖୋଲି କୁହନ୍ତୁ, ଦର୍ଶକମାନେ ଅପେକ୍ଷା କରୁଛନ୍ତି। କ'ଣ ତମେ ଶୁଣିବାକୁ ଚାହୁଁଛ? ତମେ କ'ଣ ଶୁଣିବାକୁ ଚାହୁଁଛ? ତମେ କହୁନ କ'ଣ କୋଶ୍ଚିନ୍ଟା, କ'ଣ ପଚାରିବାକୁ ଚାହୁଁଛ? କେବେ ମୁହଁ ଖୋଲିବେ I love 2 ସିନେମାକୁ ନେଇ? ବହୁତ ଦିନ କହୁଛି ଏଇଟା ଏତେ କଥା କଥା ଗୋଟେ ରହିଯାଇଛି ନା, କହିନାହାନ୍ତି ବହୁତ ଗୁଡ଼ିଏ କଥା। କୋଉ କଥା ଗୁଡ଼ା, କୋଉ କଥା ତମେ ଶୁଣିବାକୁ ଚାହୁଁଛ? ପଇସାରେ ପୋତି ଦେବେ, ପୋତି ଦେବେ। ତାଙ୍କ ପଇସା ମୁଁ ଦେଖିନି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖିନି କି ତାଙ୍କ ପଇସା ଦେଖିନି। ଆଉ ଯେଉଁମାନେ ଦେଖିଥିବେ ଜାଣିଥିବେ, ତାଙ୍କ ଫ୍ୟାମିଲି ଲୋକ ଜାଣିଥିବେ, ମୁଁ କହିପାରିବିନି। ହିସାବ ବି ମୁଁ ରଖିନି। ସେ ବଜେଟ୍ ପ୍ରଡକ୍ସନ୍ ମ୍ୟାନେଜର ମେ ବି କହିପାରେ। ମୁଁ ବଜେଟ୍ ସେ ଦେଖିନାହାନ୍ତି କି ମୁଁ ବଜେଟ୍ ଜାଣିନି, ତାକୁ ପଚାର ତାକୁ। ଫିଲ୍ମ ତିଆରି କରିବା ଗୋଟେ ମେନ୍ ଲକ୍ଷ୍ୟ ଆମର, ଆଉ ଭଲ ଫିଲ୍ମ ତିଆରି କରିବା, ସେଇ ଲକ୍ଷ୍ୟରେ ଆମେ ଆଗେଇ ଚାଲିବା ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ସେଇଟା ମୁଖ୍ୟ ପ୍ରଶ୍ନ ସମସ୍ତଙ୍କ ରହିବା ଦରକାର। କାରଣ ଓଡ଼ିଶା ସିନେମା ଗୋଟେ ବହୁତ ଭଲ ସ୍ଥିତିରେ ନାହିଁ, ବର୍ତ୍ତମାନ ଟିକେ ଚେଞ୍ଜ ହେବାକୁ ଯାଉଛି, ଆଉ ସମସ୍ତଙ୍କର ହେଲ୍ପ ଦରକାର। ଯେତେବେଳେ ଅଡ଼ିଏନ୍ସ ମାନେ ଧୀରେ ଧୀରେ ସିନେମା ଦେଖିବାକୁ ଆରମ୍ଭ କରୁଛନ୍ତି, ସେତେବେଳକୁ କେମିତି ସମସ୍ତେ ମିଶିକି ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନେବାକୁ ଚେଷ୍ଟା କରନ୍ତେ ଭଲ ହୁଅନ୍ତା। ଆଉ ସମସ୍ତେ ମିଶିଯିବା ଉଚିତ, ଏକାଠି ହେଇଯିବା ଉଚିତ। ଆଉ ରାଗ ରୁଷା ଅଭିମାନ ଏସବୁ ତ ସମସ୍ତଙ୍କ ଭିତରେ ଭର୍ତ୍ତି ରହିଛି। ଆଜିକାଲି ଦୁନିଆରେ ଗୋଟେ ନେଗେଟିଭ୍ ଆପ୍ରୋଚ୍ ସମସ୍ତଙ୍କ ଭିତରେ ବଢ଼ି ଚାଲିଛି, ଅନ୍ୟକୁ ନିଚା ଦେଖାଇବା, ଅନ୍ୟ ବିରୁଦ୍ଧରେ କହିବା। ଆଉ ସେଇଟା ଯଦି କମ୍ କରାଯାଏ ଆଉ ସମସ୍ତେ ମିଶିକି ଆଗକୁ ଚାଲନ୍ତି ତାହେଲେ ଭଲ ହେବ। ଏଠାକାର ଯେଉଁ ଯେଉଁ ଆସୋସିଏସନ୍ ସବୁ ଅଛନ୍ତି, director association, artist association, producer association, ସେମାନେ ମଧ୍ୟ ଏଥିରେ ଆଗକୁ ଆସିବା ଦରକାର। ଆଗକୁ ଆସି କେମିତି ଭଲ ହେଇପାରିବ ଇଣ୍ଡଷ୍ଟ୍ରି ପାଇଁ ସେଥିପାଇଁ ଚେଷ୍ଟା କରିବା ଦରକାର। କଳାକାରମାନଙ୍କୁ ସମସ୍ତେ ଭଲ ପାଆନ୍ତି, ଟୁଟୁ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ଓଡ଼ିଆ ଲୋକମାନେ ଓଡ଼ିଆ ସିନେମାକୁ ବି ବେଶୀ ଭଲ ପାଆନ୍ତି, କିନ୍ତୁ ଶୋ ହାଉସଫୁଲ୍ ହେଉନି, ଲୋକ ଫାଙ୍କା, ମାନେ ସିଟ୍ ଫାଙ୍କା। ଭଲ ପାଇବାଟା ପ୍ରଥମ ଆସିଗଲା ଯେତେବେଳେ ଫିଲ୍ମର ସବୁ କଥା ଗୁଡ଼ା ବାହାରକୁ ପଳେଇ ଆସିଲା। ଏଠି କ'ଣ କି ଏମିତି ବେଳେବେଳେ ଲାଗୁଛି ଯେମିତି ଓଡ଼ିଶାରେ ଆଉ କିଛି ହେଉନି, ଖାଲି ଫିଲ୍ମ ହେଉଛି, ଆଉ କିଛି କାହାର କାମ ନାହିଁ, ଖାଲି ଫିଲ୍ମ ହେଉଛି, ଆଉ ଏଠି ଆଉ କିଛି ଘଟୁନି। ଯେତେବେଳେ ଦେଖିବ ଏଠି ସିନେମା ସଂକ୍ରାନ୍ତରେ ଆଜ ଅମୁକ ହେଲା, ତାର ଅମୁକ ହେଲା, କିଏ କାହାକୁ ବାଡ଼େଇଲାଣି, କିଏ କାହାକୁ ଗାଳି ଦେଲାଣି, ଏହା ହିଁ ଚାଲିଛି। କେତେ ଆଉ ଲୋକ ଦେଖିବେ? ଲୋକ ଏମିତି ଏମିତି ଗୋଟେ ସମୟ ନ ଆସୁ ଯେତେବେଳେ ବନ୍ଦ ହେଇଯିବ ଇଣ୍ଡଷ୍ଟ୍ରି, କାରଣ ଏମିତି ଗୋଟେ ସମୟ ଆସିଲାଣି ଯେ OTT ବହୁତ ଭାରି ପଡ଼ିଯିବ ଆଉ ଓଡ଼ିଆ ସିନେମାକୁ। ବର୍ତ୍ତମାନ ଅଲ୍ ଇଣ୍ଡିଆ ଲେବୁଲରେ ବି OTT ବହୁତ ଉପରକୁ ଆସିଲାଣି। ହିନ୍ଦୀ ଫିଲ୍ମ ବି ବହୁତ କମ୍ ସକ୍ସେସ୍ ହେଉଛି। ବର୍ତ୍ତମାନ ନେକ୍ସଟ ଟାଇମ୍ ହେଉଛି ଓଡ଼ିଶାର। ତେଣୁକରି ବର୍ତ୍ତମାନ ଓଡ଼ିଶାରେ ବି ଏମିତି ତ ଜେନେରାଲି ଫିଲ୍ମ ବାୟର୍ସ କେହି ନାହାନ୍ତି ଫିଲ୍ମ କିଣିବା ପାଇଁ। ଚ୍ୟାନେଲ୍ ମାନେ ନିଜେ ନିଜେ ଟେଲିଫିଲ୍ମ ସବୁ ତିଆରି ହେଉଛି, ତ ବର୍ତ୍ତମାନ ଫିଲ୍ମ ବାୟର୍ସ ବି କମିଗଲେଣି। ଆଉ ତେଣୁ ଏମିତି ଗୋଟେ ସମୟ ନ ଆସୁ ଯେମିତି ଫିଲ୍ମ ଉଠିଲା ବେଳକୁ ପୁଣି ଖସିଯିବ। ତେଣୁ ସମସ୍ତେ ଏକାଠି ହେଇକି ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇ ନେବା ଉଚିତ। ହଲ୍ରେ ପ୍ରିମିୟର ହେଇଥିଲା ଏବେ। ମାନେ ମୋ ଡିରେକ୍ଟରକୁ କ୍ଷମା। ହଲ୍ରେ ପ୍ରିମିୟର ହେଇଥିଲା, କିଛି ଲୋକ ଯାଇପାରିଲେ, କିଛି ଲୋକ ଯାଇପାରିଲେନି। ଏବେ ସମସ୍ତଙ୍କର ଗୋଟିଏ ଅପେକ୍ଷା, କେଉଁ ଦିନ ଟେଲିଭିଜନରେ ପ୍ରିମିୟର ହେବ। ଏହା ସମ୍ଭବ କି? ଟେଲିଭିଜନରେ ତ ଫିଲ୍ମ କିଣିଲେ ପ୍ରିମିୟର ହେବ। ଟେଲିଭିଜନରେ ତ ବର୍ତ୍ତମାନ ଟେଲିଫିଲ୍ମ ତିଆରି କରୁଛନ୍ତି। 20 ବର୍ଷ ଲାଗିଯିବ ପୁଣି। ଟେଲିଫିଲ୍ମ, ଟେଲିଭିଜନ ତ ଫିଲ୍ମ ବର୍ତ୍ତମାନ କିଣିବା ବହୁତ କମିଯାଇଛି, ବହୁତ ରେୟାର ଫିଲ୍ମ କରୁଛନ୍ତି। ଆଉ ଯଦି କିଛି ନ୍ୟାସନାଲ୍ OTT ଏସବୁ ଆସିବାକୁ ଶୁଣାଯାଉଛି, ଯଦି କିଛି ଆସେ ତାହେଲେ ମେ ବି ଆଗରୁ OTTରେ ଆଗକୁ ଫିଲ୍ମ ଆସିବ ଏବଂ ଭଲ ହେଇପାରିବ ଓଡ଼ିଆ ଫିଲ୍ମ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଭାଇ, I love ଥ୍ରୀରେ ବି ମଧ୍ୟ ଆପଣ ଆପଣଙ୍କୁ ଦେଖିବାକୁ ପାଇବେ? ଆଉ I love you ଥ୍ରୀରେ, I love ଥ୍ରୀରେ ଯେଉଁମାନେ ସବୁ ଥିବେ, I love you one ଆଉ I love you tour ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ନେଇକି କଲେ ଭଲ ହେବ ବୋଲି ମୁଁ ପ୍ରଡକ୍ସନ୍ ହାଉସ୍କୁ ରିକ୍ୱେଷ୍ଟ କରିବି। ସେମ୍ ଟିମ୍ ପୁଣି ରିପିଟ୍ ହେବ I love two? ହଁ, ଆଉ ଯେଉଁମାନେ ସେ ଦୁଇ ଜଣ ଯେଉଁ I love you ୱାନ୍ରେ ଆଉ I love you two ମିଶେଇକିରି, ଆଉ ତାପରେ ଯେଉଁମାନେ ନ ରହି ରହିନାହାନ୍ତି, ବାଇଚାନ୍ସ ବାକି ରହିଯାଇଛନ୍ତି, ସେମାନଙ୍କୁ ବି କୁଆଡ଼େ କୁଆଡ଼େ ପ୍ରଡ୍ୟୁସରଙ୍କ ତାଙ୍କ ପ୍ରିୟ ଆର୍ଟିଷ୍ଟମାନଙ୍କୁ ନେଇକିରି କରନ୍ତୁ। ଆପଣ ଆପଣ ଯଦି ନିର୍ଦ୍ଦେଶକ ଭାବେ ରହିବେ, ତାହେଲେ ଆପଣ ପଇସା ଖର୍ଚ୍ଚ କ୍ୟାରେକ୍ଟର କରି ହିରୋ ବି I love ଥ୍ରୀରେ। କିଏ? ସିଦ୍ଧାର୍ଥ ପଇସା ଖର୍ଚ୍ଚ କରି I love three hero. ସିଏ ଏମିତି ଗୋଟେ କହିଦେଲେ, ଗୋଟେ ତାଙ୍କର କ୍ରିଟିସାଇଜ୍ କଲେ। ତାଙ୍କର ଯେହେତୁ ଗୋଟେ ମନରେ ଗୋଟେ ଅଫସୋସ ଥିଲା ଆଗରୁ, ତାଙ୍କୁ ମଧ୍ୟ ଯେଉଁଟା ଦୁଃଖଟା ଦିଆହେଇଥିଲା ସେଇଟା ସେ ରିଟର୍ନ ଭାବରେ ଦେଲେ। ଆଉ କୁଆଡ଼େ କୁହାଯାଉଛି I ଆଉ ବର୍ତ୍ତମାନ ବରାବର ହେଇଗଲା ଏବେ, ସୁଝାସୁଝି ହେଇଗଲା। ଏଥର ସାରି ସାରି ଦିଅନ୍ତୁ ଏଇଠି। I love you ଥ୍ରୀରେ ଭାଇ, ଯଦି I love three କରନ୍ତି ଆପଣ, ତାହେଲେ ସାମ୍ବାଦିକମାନଙ୍କ ପାଇଁ ଆରେ ମୁଁ ଭାଇ କରିବେନି, ତମେ କର। I love you sir, I love you ଥ୍ରୀରେ କୁଆଡ଼େ କୁହାଯାଉଛି କି ଟୁକାଇଙ୍କର ଯେଉଁମାନେ ସବୁ ହାତରେ ସୁପରଷ୍ଟାର ହେଇଛନ୍ତି ମିଶିକି ସବୁ କରିବେ। ସମସ୍ତେ ସମସ୍ତେ ଏକାବେଳେ ନଜର ଆସିବେ। ସମସ୍ତେ ଏକାବେଳେ, ବଢ଼ିଆ। ଅରିନ୍ଦମ, ବାବୁଶାନ, ଆଦିତ୍ୟ, ସମସ୍ତେ ନଜର ଆସିବେ। ସବୁ ପୁଅମାନେ। ସବୁ ପୁଅମାନେ। ଆଚ୍ଛା, ସବୁ ପୁଅମାନେ ଆସିଲେ ତ ପୁରା ଜମିଯିବ ଆଉ ବଢ଼ିଆ ହେବ। ଇଣ୍ଡଷ୍ଟ୍ରି ବି ବଢ଼ିଆ ହେବ। ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଗୋଟେ ଏମିତି ଗୋଟେ ମଲ୍ଟିଷ୍ଟାର ଯଦି ଫିଲ୍ମ ଆସନ୍ତା, ତାହେଲେ ଇଣ୍ଡଷ୍ଟ୍ରି ବି ଭଲ ହୁଅନ୍ତା। ମଲ୍ଟି ଷ୍ଟାର ଆସିଲେ ଚଳିବ, ଯଦି ମଲ୍ଟି ଡିରେକ୍ଟର ଆସିଗଲା? ଆହୁରି ବଢ଼ିଆ। ଆସୁଛି ବୋଲି ମୁଁ ଶୁଣୁଛି, କ'ଣ ମଲ୍ଟି ଡିରେକ୍ଟର ଫିଲ୍ମ ସବୁ ଆସୁଛି ବୋଲି ଆଗକୁ। ଆପଣ ରହୁଛନ୍ତି ତ? ନା ନା, ମୁଁ ରହୁନି, ମୁଁ ସିଙ୍ଗିଲ୍। ମଲ୍ଟି ଡିରେକ୍ଟର ମୁଁ ସିଙ୍ଗିଲ୍। ଭାଇ, ମଲ୍ଟି ଡିରେକ୍ଟର ଟୁଟୁ ନାୟକ ବୋଧେ ପୁଣି ଇଣ୍ଟ୍ରୋଡ୍ୟୁସ୍ କରିବେ ମଲ୍ଟି ଡିରେକ୍ଟର ସିନେମା। କରିପାରନ୍ତି ମେ ବି। କ'ଣ କରୁଛନ୍ତି ତାଙ୍କୁ ତମେ ତାଙ୍କୁ କାହିଁ ପଚାରୁନା? ସବୁ କୋଶ୍ଚିନ୍ ମୋତେ ପଚାରୁଛ, ତାଙ୍କର କୋଶ୍ଚିନ୍ ତାଙ୍କୁ ପଚାରିଲେ ସିନା ସେ ଭଲ ଆନ୍ସର୍ ଦେବେ। ଆପଣମାନେ କେବେ କୁହନ୍ତିନି ନା, ପ୍ରଥମ ଥର ପାଇଁ କହିଛନ୍ତି, ତେଣୁକରି ଆପଣ ପଚାରିଲେ। ଆଉ ପଚାର, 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 ପଚାର। ନାଇଁ, ଆମେ ଆମେ ଆଉ ସରିଗଲା ନା ଆଉ ଅଛି? ଆମେ ସମର୍ପଣ କରୁଛୁ ଆତ୍ମା। ସବୁ ଆଉ କିଛି ନାହିଁ ତ? ହଉ, thank you.